ଆଜି ଦେଖନ୍ତୁ, ଡିସେମ୍ବର 5 ତାରିଖ 2025 ମସିହା, ଭୁବନେଶ୍ୱର ଲୟର ପିଏମ୍ଜି, ଶୀତୁଆ ରାତି, ବେଶ କିଛି ଥଣ୍ଡା ପଡ଼ିଛି ଭୁବନେଶ୍ୱରରେ। କିନ୍ତୁ ଆମେ ଆମ ନ୍ୟାୟୋଚିତ ଦୁଇଟି ଦାବି ପାଇଁ ରାଜରାସ୍ତାରେ ଆଜି ଝାଡ଼ବନ୍ଦ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ମୋର ଭଉଣୀମାନେ ରାଜରାସ୍ତାରେ ଅଛନ୍ତି। ଏଇ କଥା ଶୁଣିଲେ ଆମକୁ ଦୁଃଖ ଲାଗୁଛି। ଯେଉଁମାନେ ଘରେ ଅଛନ୍ତି ଆଉ ଚିନ୍ତା କରନ୍ତୁ, ସରକାର ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି। ଯଦି ନାରୀଟିଏ ରାଜରାସ୍ତାରେ ଶୋଇଲା ଏବଂ ସବୁଠୁ ପରିତାପର ବିଷୟ, ଶିକ୍ଷୟିତ୍ରୀଟି ଆଜି ରାଜରାସ୍ତାରେ ଶୀତୁଆରେ ପରିବାର ଛାଡ଼ିଛି, ସମସ୍ତଙ୍କୁ ଛାଡ଼ିଛି। କାହାର ଦେହ ଭଲ ନାହିଁ, କିଏ ଥଣ୍ଡାରେ, କିନ୍ତୁ ଏ ପ୍ରକାର କହଲା ପାଗ, ଶୀତ ପ୍ରବଳ ମାତ୍ରାରେ ଥଣ୍ଡା ହେଉଛି ଭୁବନେଶ୍ୱରରେ। କିନ୍ତୁ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଶିକ୍ଷକଟିଏ ଆସି ସୁଦୂର 500 କିଲୋମିଟରରୁ ଆସି ଏଇ ଭୁବନେଶ୍ୱର ରାଜରାସ୍ତାରେ ଶୋଇଛନ୍ତି। ଆମେ ଦୁଇ ଦଫା ଦାବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ବିଚାର କରିବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଲୋକଙ୍କର ସରକାର, ଅତି ଆପଣାର ମୁଖ୍ୟମନ୍ତ୍ରୀ। ଯଦି ଆପଣାର ମୁଖ୍ୟମନ୍ତ୍ରୀ, ତାହେଲେ କାହିଁକି ଆଜି ଶିକ୍ଷୟିତ୍ରୀ ଶିକ୍ଷକ ରାଜରାସ୍ତାରେ ଅଛନ୍ତି? ସେ କଥାକୁ ବିଚାର କରନ୍ତୁ ଏବଂ ମୁଁ ଅନୁରୋଧ କରିବି, ମାନ୍ୟବର ରାଜ୍ୟ ସରକାର ଅବିଳମ୍ବେ ଏହାର ସମାଧାନ କରନ୍ତୁ। ଏ ପ୍ରକାର ବାତାବରଣ, ଏ ପ୍ରକାର ବାର୍ତ୍ତା ଯଦି ସୋସିଆଲ ମିଡ଼ିଆରେ କିମ୍ବା ଗଣମାଧ୍ୟମରେ ପ୍ରକାଶ ପାଉଛି, ତାହେଲେ ଓଡ଼ିଶା ଲଜ୍ଜିତ ହେଉଛି, ନିନ୍ଦିତ ହେଉଛି ବିଶ୍ୱ ଦରବାରରେ। ତେଣୁ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏହାକୁ ତୁରନ୍ତ ସମାଧାନ କରିବେ। ଗ୍ରେଡ୍ ପେ ତାଙ୍କର ନ୍ୟାୟୋଚିତ ଅଧିକାର। ଗୋଟେ ସର୍ଭିସ କରିବା ଭିତରେ ଗ୍ରେଡ୍ ପେ ପାଇବା ପାଇଁ ସେମାନେ ଦାବି ରଖିଛନ୍ତି ଏବଂ ଠିକା ସବୁ ବିଭାଗରେ ଉଠିଲେ। ଆପଣ ତ କଥା ଦେଇଥିଲେ ଏଇ ରାଜରାସ୍ତାରେ ଆସି, ତେଣୁ ଆଜି ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଆପଣମାନେ ଘରେ ଅଛନ୍ତି, ଆପଣ ଚିନ୍ତା କରନ୍ତୁ, ଯେଉଁ ନାରୀଟିଏ ଘରେ ରହିବା କଥା, ପରିବାର ଦାୟିତ୍ୱ ନେବା କଥା, ଆଜି ସେ ନାରୀଟିଏ ବିଚ୍ ରାସ୍ତାରେ, ଆଜି ରାଜରାସ୍ତା ଭୁବନେଶ୍ୱରରେ ଶୋଇଛି ଗାନ୍ଧୀ ମାର୍ଗରେ। ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଯେଉଁମାନେ ଶ୍ରେଣୀ ଗୃହରେ ପାଠ ପଢ଼ାଇବା କଥା, ଶ୍ରେଣୀ ଗୃହ ହେଉଛି ତାର ନିଜର ସବୁଠାରୁ ଆପଣାର ଜାଗା, ଶିକ୍ଷାଦାନ କରିବା ତାର ମୌଳିକ କର୍ତ୍ତବ୍ୟ। କିନ୍ତୁ ସେ କଥାକୁ ସେ ପାଶୋରି ଯାଇଛି। ନିଜର ନ୍ୟାୟୋଚିତ ଅଧିକାର, ନିଜର ପେଟ ପାଟଣା ପାଇଁ, ନିଜର ସର୍ଭିସର ସୁବିଧା ପାଇଁ, ବଞ୍ଚିବାର ଆଶା ନେଇ ସେ ଆଜି ରାଜରାସ୍ତାରେ ଅଛି। ତେଣୁ ଆମେ ସମସ୍ତେ କଷ୍ଟ ସହ୍ୟ କରି ଯଦି ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା, ନିଶ୍ଚିତ ଭାବରେ ସଫଳ ହେବା।